ಜೊಳೇಚ ಧೂಳ ಗೋವಿಂದಂ ಚಪೇಚ ಮಧುಸೂದನ ಪ್ರತಿದೂ ಪಾಮನಂ ದೃಷ್ಟ ಪುನರ್ಜಮನ ನ ವಿದ್ಯತೆ ಧೋಳ ಫುಲರ ಬಾಸ್ನರೆ ಘೇನಿ ಜುಮಿ ಜುಮಿ ಆಸಂತಿ ಸೇ କଳା ମହାନ ଓଡ଼ିଶାରେ ଏହାକୁ ପାଳନ କରାଯାଏ ଝୁଲଣ ଯାତ୍ରା ରୂପେ ଏହି ଝୁଲଣ ଯାତ୍ରାରେ ଦୋଳି ରୂପକ ବିମାନରେ ଝୁଲି ଝୁଲି ଶ୍ରୀକୃଷ୍ଣ ରାଧାଙ୍କ ସହିତ ନଗର ପରିକ୍ରମା କରିଥାନ୍ତି ଏହି ଆଧାରରେ ଆମ ବିଦ୍ୟାଳୟର ଷଷ୍ଠ ଶ୍ରେଣୀ ଭାଇମାନେ ନେଇ ଆସି ଆସିଛନ୍ତି ଝୁଲରେ ନିତାଇ ଝୁଲ ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏକ ଜୋରଦାର କରତାଳିରେ Yeah.